ବାଲେଶ୍ୱର ସହର ପୁଣି ଥରେ ପାଲଟିବ ଶ୍ରୀକ୍ଷେତ୍ର, ଜଗନ୍ନାଥମୟ ହେବ ପରିବେଶ, ହରିବୋଲ ହୁଳହୁଳି ଧ୍ୱନିରେ କମ୍ପିବ ଗଗନ ପବନ। ଆଜ୍ଞା ହଁ, ବାଲେଶ୍ୱର ସହରରେ ପୁଣି ଥରେ ଅନୁଷ୍ଠିତ ହେବାକୁ ଯାଉଛି ବିଶ୍ୱ ଜଗନ୍ନାଥ ଚେତନା ଯାତ୍ରା ମହା ଅଧିବେଶନ। ଏଥିପାଇଁ ବିଧିବଦ୍ଧ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 25 ତାରିଖରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ଦୀର୍ଘ 9 ଦିନ ବ୍ୟାପୀ ସହରର ITI ପଡ଼ିଆରେ ଏହି ମହୋତ୍ସବ ଅନୁଷ୍ଠିତ ହେବ। ଦ୍ୱିତୀୟ ଥର ପାଇଁ ବାଲେଶ୍ୱରରେ ଅନୁଷ୍ଠିତ ହେବାକୁ ଯାଉଥିବା ବିଶ୍ୱ ଜଗନ୍ନାଥ ଚେତନା ଯାତ୍ରା ପାଇଁ ଭୂମିପୂଜନ ଆସନ୍ତା 5 ତାରିଖ ଦିନ ସକାଳ 8ଟା ସମୟରେ ଅନୁଷ୍ଠିତ ହେବ। ସେହିଦିନ 11ଟା ସମୟରେ ବାଲେଶ୍ୱର ଟାଉନ୍ ହଲ୍ଠାରେ ଏକ ପ୍ରସ୍ତୁତି ସଭା ଅନୁଷ୍ଠିତ ହେବ। 2011 ମସିହା ମାର୍ଚ୍ଚ ମାସରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଥିବା ବିଶ୍ୱ ଜଗନ୍ନାଥ ଚେତନା ମହା ଅଧିବେଶନ ବେଶ ସଫଳ ହୋଇଥିଲା। ପ୍ରତିଦିନ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ସମଗ୍ର ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ଏହାକୁ ନେଇ ବେଶ ଉତ୍ସାହିତ ଅଛନ୍ତି ଶ୍ରଦ୍ଧାଳୁ। ଦୀର୍ଘ 6 ବର୍ଷ ପରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବାରୁ ସମଗ୍ର ଉତ୍ତର ଓଡ଼ିଶା ସମେତ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହେବ ବୋଲି ଆଶା କରାଯାଉଛି।